ସାଙ୍ଗମାନେ ଦେଖନ୍ତୁ ଚିକେନ କାଙ୍ଗାଳିଆ ଚିକେନ ନେଇକି ଚାଲି ଆସିଲେ। ତାଙ୍କୁ ତ ଚିକେନ ଖାଇବାକୁ ବହୁତ ପସନ୍ଦ, ଆପଣ ମାନେ ଜାଣିଛନ୍ତି। ତ ସେଥିପାଇଁ 2ଟା ଲେଗ ପିସ୍ ଆଣିଛନ୍ତି ଆଜି ତନ୍ଦୁରୀ ବନେଇବେ ବୋଲି। ତ ଯେହେତୁ ସେମାନେ କାଳୁ ଆଉ ତପୁ ନଥିଲେ, ତ ଆମର ଆଜି ଏଠି ବନେଇକି ଖାଇଲେ। ଯେହେତୁ ସଣ୍ଡେ ଅଛି, ତ ସକାଳର ଟିଫିନଟା ଥିଲା ଆମର ଏଟା ଚିକେନ ତନ୍ଦୁରୀ। ତ ତନ୍ଦୁରୀ ବଢିଆ ଭାବରେ ଲୁଣ ହଳଦୀ ମସଲା ସବୁ ପକେଇ ଗୋଳେଇ ଦେଲେ। ଯେହେତୁ ତାର ବାହାଘର ହଉଛି, ତାକୁ ବଢିଆ ଭାବରେ ମସାଜ କରିଦେଇକିନି ଏବେ ତତଲା ତତଲା ଗରମ କଢାରେ ଛାଡିଦେଲେ। ତ ଦେଖନ୍ତୁ ଚିକେନ ହେଇଗଲା ଆମର। ବାପ ଝିଅ ଖାଇବା ପାଇଁ ବସିକି ରେଡି। ତ ବାପ ଝିଅ ଏବେ ଖାଇବେ। ତ ତାଙ୍କ 2 ଜଣଙ୍କ ପାଇଁ ମୁଁ ଏଇଟା ଆଣିଛି। ତ ମୋର ଏକ୍ସଟ୍ରା ଅଛି, ଯେହେତୁ ମୁଁ ପଛରେ ଖାଇବି। ତ ବାପ ଝିଅ ଖାଉଛନ୍ତି। ତାଙ୍କୁ କେମିତି ଲାଗୁଛି ପଚାରିବାରୁ କୁହନ୍ତି ଓକେ। ତ ନିଜେ ବନେଇଲି ନିଜେ ଖାଉଛନ୍ତି। ତ ଏଇଟା ରାତିର ଥିଲା ଟିଫିନ ଆମର। ମାଛ ଭଜା ଆଉ ଅନ୍ତ ପିଆଜ କଞ୍ଚା ଲଙ୍କା ରସୁଣ ଦଳା ଆଉ ପଖାଳ। ଗରମ ଦିନ ଯେହେତୁ ଆସିଗଲାଣି, ଏବେ ପଖାଳ ହିଁ ଚାଲିବ ଏବେ। ତ ଗରମ ଗରମ ଚାଲିବନି ଆଉ, କାହିଁକିନା ଯେହେତୁ ଗରମ ଦିନ ଏବେ ପଖାଳ ହିଁ ଥଣ୍ଡା ଥଣ୍ଡା ଖାଇବା ଦରକାର। ତ ଏଇଠି ଯେହେତୁ ଲାଗିଥିଲା ପଖାଳର ଟେଷ୍ଟ ତ ଆପଣ ମାନେ ଜାଣିଥିବେ କେମିତି। ଯେହେତୁ ଓଡିଆ ଲୋକଙ୍କର ତ ସବୁଠୁ ଫେଭରେଟ ହଉଛି ପଖାଳ। ଚିକେନ ବିରିୟାନୀ ନୁହେଁ, କାହିଁକି ନା ଆମେ ଓଡିଆ, ଆମ ପଖାଳ ହିଁ ସବୁଠୁ ବଢିଆ। ତ ଟେଷ୍ଟ ଶାଗ ପଖାଳ ହିଁ ଆମର ଶାନ୍ତି। ତ ଆମ ଶାଗ ପଖାଳ ଛଡା ଆମକୁ ଆଉ କିଛି ଦରକାର ନାହିଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭିଡିଓ କେମିତି ଲାଗୁଛି